ପିତା ଈଶ୍ୱରଙ୍କର ପ୍ରେମ ପବିତ୍ର ଆତ୍ମାଙ୍କର ଶାନ୍ତି ଏବଂ ସହଭାଗିତା ତୁମ୍ଭ ସମସ୍ତଙ୍କ ପ୍ରତି ବାହୁଲ୍ୟ ରୂପ କର୍ତ୍ତୁ ଆମେନ୍। ଆସନ୍ତୁ ଆମମାନେ ଆଜିର ଏହି ହେଭେନ୍ଲି ଭଏସ୍ ସନ୍ଧ୍ୟା ଉପାସନାରେ ପ୍ରଭୁଙ୍କର ପବିତ୍ର ଜୀବନ୍ତ ବାକ୍ୟର କିଛି ଅଂଶ ପାଠ କରିବା, ଯାହାକି ମାଥ୍ୟୁଙ୍କ ଲିଖିତ ସୁସମାଚାର 9 ଅଧ୍ୟାୟ ତାର 37 ଏବଂ 38 ପଦ। ଗସ୍ପେଲ୍ ଏକର୍ଡିଂ ଟୁ ସେଣ୍ଟ ମାଥ୍ୟୁ ଚାପ୍ଟର 9 ଭର୍ସେସ୍ ଫ୍ରମ 37 ଏଣ୍ଡ 38। ବାସ୍ତବରେ ଆମେ ଏଇ ପ୍ରକାର ଗୋଟିଏ ପରିସ୍ଥିତି ମଧ୍ୟରେ ଅଛୁ, ଯାହାକି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ, ଗୋଟିଏ ପ୍ରତିକୂଳ ସମୟ। ଆଉ ଏଇ ସମୟରେ କେବଳ ଆମମାନଙ୍କୁ ପ୍ରଭୁଙ୍କର ପବିତ୍ର ଜୀବନ୍ତ ବାକ୍ୟ ଆମମାନଙ୍କୁ ସାନ୍ତ୍ୱନା ଦିଏ, ପରାମର୍ଶ ଦିଏ। ତେଣୁକରି ବିଶେଷ କରି ଆଜିର ଏଇ ଉପାସନାକୁ, ପୁଣି ମଧ୍ୟ ଆଜିର ଏଇ ସେରମନକୁ, ଆଉ ବିଶେଷ କରି ଯେଉଁମାନେ ପ୍ୟାଣ୍ଡେମିକରେ ପ୍ରଭୁଙ୍କର କୋଳକୁ ଯାଇଛନ୍ତି, ପୁଣି ମଧ୍ୟ ଯେଉଁମାନେ COVID-19ରେ ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ଆଉ ପୁଣି ମଧ୍ୟ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ଆସିକରି ବିଭିନ୍ନ ପ୍ରକାର ପରିସ୍ଥିତିରେ ଅଛନ୍ତି, ଆଉ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଟ୍ରିବ୍ୟୁଟ୍ ଦେବା ପାଇଁ ପ୍ରଭୁଙ୍କର ପବିତ୍ର ଜୀବନ୍ତ ବାକ୍ୟ ସହିତ ଆପଣମାନଙ୍କୁ ସ୍ୱାଗତ ଜ୍ଞାପନ କରେ। ବାସ୍ତବରେ ଯେତେବେଳେ ଆମେ ଚିନ୍ତା କରୁଛୁ ଆଜିର ପବିତ୍ର ଜୀବନ୍ତ ବାକ୍ୟକୁ, ଯୀଶୁଖ୍ରୀଷ୍ଟ ଅତି ସୁନ୍ଦର ଭାବରେ ଆପଣ ଶିଷ୍ୟମାନଙ୍କୁ ସେ ଗୋଟେ ସୁନ୍ଦର ଆଦେଶ ଦିଅନ୍ତି। ତେଣୁ ମାଥ୍ୟୁଙ୍କ ପୁସ୍ତକ ଯେତେବେଳେ ଆମେ ଦେଖୁଛୁ, ମାଥ୍ୟୁଙ୍କ ପୁସ୍ତକରେ ଆମେ ମାଥ୍ୟୁ 5-7 ଯେତେବେଳେ ଦେଖୁଛୁ, ସର୍ମନ୍ ଅନ୍ ଦ ମାଉଣ୍ଟ, ପାର୍ବତ୍ୟ ଉପଦେଶ, ତା ପରବର୍ତ୍ତୀ ଯୀଶୁଖ୍ରୀଷ୍ଟ ଆପଣଙ୍କ ଶିଷ୍ୟମାନଙ୍କୁ କେତେଗୁଡ଼େ କମାଣ୍ଡ କରନ୍ତି, କେତେଗୁଡ଼େ ପରାମର୍ଶ ଦିଅନ୍ତି। ଆଉ ସେଇ ପରାମର୍ଶ ଆଜି ମଧ୍ୟ ଆମେ ଅତି ସୁନ୍ଦର ଭାବରେ ଦେଖୁଛୁ। ଆଉ ସେଇ ପରାମର୍ଶରେ ଆମେ ଯେତେବେଳେ ଦେଖୁଛୁ ସେ ଅଂଶରେ ଆଉ ଲେଖାଯାଏ, ଆଉ ସେଇ ସମୟରେ ଯୀଶୁ ଆପଣଙ୍କ ଶିଷ୍ୟମାନଙ୍କୁ ସେ କହିଲେ, ଆଉ ସେଠାରେ କୁହାହଉଛି ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀ ମାନେ ଅଳ୍ପ। ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀ ମାନେ ଅଳ୍ପ। ତେଣୁ କଣ କର, ଆପଣ ଶସ୍ୟ କ୍ଷେତ୍ରର କାର୍ଯ୍ୟକାରୀମାନଙ୍କୁ ପଠାଇ ଦେବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର। ତେଣୁ ଏଇ ଯୋଉ 2 ଭର୍ସକୁ ଯେତେବେଳେ ଆମେ ଚିନ୍ତା କରୁଛୁ, ଏଇ 2 ପଦକୁ ଯେତେବେଳେ ଚିନ୍ତା କରୁଛୁ, ଇଟ୍ ଇଜ୍ କମ୍ପ୍ଲିଟଲି ଗୋଟିଏ ମିଶନ ଷ୍ଟେଟମେଣ୍ଟ, ଇଟ୍ ଇଜ୍ କମ୍ପ୍ଲିଟଲି ମିଶନ ଷ୍ଟେଟମେଣ୍ଟ। ଆଉ ଏଇ ଯୋଉ ମିଶନ ଷ୍ଟେଟମେଣ୍ଟରେ ହ୍ୱାଟ ଇଜ୍ ଦ ରୋଲ୍ ଆଣ୍ଡ ଦ ରେସ୍ପନ୍ସିବିଲିଟି ଅଫ୍ ଦ ଖ୍ରୀଷ୍ଟିଆନ, ଆଉ ଏଇ ବିଷୟ ଆମେ ଜାଣିବାର ନିତାନ୍ତ ଆବଶ୍ୟକ ରହିଛି। ଆଉ ଏଇ ଯୋଉ ପରିସ୍ଥିତି ମଧ୍ୟରେ ଆମେ ଗତ ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଗୋଟିଏ ପ୍ୟାଣ୍ଡେମିକ ଏକ୍ସପିରିଏନ୍ସ ବା ଗୋଟିଏ ଆମେ ଦେଖୁଛୁ ଗୋଟେ ମହାମାରୀର ଅନୁଭୂତି ରେ ଆମେ ଯାତ୍ରା କରୁଛୁ। 2020 and 2021 ଗୋଟିଏ ଯାତ୍ରା, ପ୍ରତ୍ୟେକ ଲୋକ ମାନେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ସେଇ ପ୍ୟାଣ୍ଡେମିକର ଜର୍ଣ୍ଣିରେ ଆମେ ଆଉ ଯାତ୍ରା କରୁଛୁ। ପୁଣି ଆମମାନଙ୍କର ଦେଶର ସ୍ୱାଧୀନତା ପରେ 1947 ଠାରୁ ଆଜି ପର୍ଯ୍ୟନ୍ତ ଇଟ୍ ଇଜ୍ ଦ ବିଗ୍ ପ୍ୟାଣ୍ଡେମିକ ଶବ୍ଦ ମଧ୍ୟ ବ୍ୟବହାର କରାଯାଏ। ଗତ 2-3 ଦିନ ତଳେ ଆପଣମାନେ ଯଦି ନ୍ୟୁଜରେ ଦେଖିଥିବେ, ଏ ହଉଛି ସବୁଠାରୁ ବଡ ପ୍ୟାଣ୍ଡେମିକ ମହାମାରୀ, ଯାହାକି ଦୀର୍ଘ 74 ବର୍ଷ ହବ ଆଉ ସ୍ୱାଧୀନତା ପରେ, ଏ ହଉଛି ବଡ ମହାମାରୀ। ଆଉ ଏଇ ମହାମାରୀର ଆମେ ଯାତ୍ରା କରୁ କରୁ ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ରେସ୍ପନ୍ସିବିଲିଟି ଦିଅନ୍ତି, ଗୋଟେ ଦାୟିତ୍ୱ ଦିଅନ୍ତି, ଆଉ ଏଇ ଯୋଉ ମିଶନ କାର୍ଯ୍ୟ କରିବା ପାଇଁ, ଏଇ ଯୋଉ ପ୍ୟାଣ୍ଡେମିକରେ, ଏଇ ଯୋଉ ମହାମାରୀରେ ପ୍ରଭୁଙ୍କ ନିମନ୍ତେ ବୃଦ୍ଧି ହେବା ପାଇଁ, ପ୍ରଭୁଙ୍କ କାର୍ଯ୍ୟ ତୁଲାଇବା ପାଇଁ ପ୍ରଭୁ ଆପଣଙ୍କ ପବିତ୍ର ମଣ୍ଡଳୀକୁ ସ୍ଥାପନ କରନ୍ତି ଆଜ୍ଞା। ତେଣୁ ଏଇ ଯୋଉ ପ୍ୟାଣ୍ଡେମିକ ସମୟରେ ଆମର ଯେଉଁ ବର୍ଷେ 6 ମାସର ପ୍ୟାଣ୍ଡେମିକ ଏକ୍ସପିରିଏନ୍ସ ଅଛି, ଆଉ ତେଣୁକରି ବିଶେଷ କରି ଆଜିର ଟେକ୍ସଟକୁ ଆଉ ମୁଁ ଗୋଟିଏ ବର୍ତ୍ତମାନର କଣ୍ଟେକ୍ସଟରେ ତାହାକୁ ସିଚୁଏସନ କଣ୍ଟେକ୍ସଟରେ ଗୋଟେ ପ୍ରେସ୍ପେକ୍ଟିଭରେ ନେବା ପାଇଁ ଇଚ୍ଛା କରିଛି, ଆଉ ତେଣୁ ପ୍ରସଙ୍ଗ ମଧ୍ୟ ଆପଣମାନଙ୍କ ନିକଟ ରଖିଛି, COVID-19 ଭର୍ସେସ୍ ମିଶନ ଅଫ୍ ଦ ଚର୍ଚ୍ଚ, COVID-19 ଭର୍ସେସ୍ ମିଶନ ଅଫ୍ ଦ ଚର୍ଚ୍ଚ। ଏଇ ଯୋଉ COVID-19ରେ ମଣ୍ଡଳୀର ମିଶନ କାର୍ଯ୍ୟ ବା ଦ୍ୱୈତୀୟ କାର୍ଯ୍ୟ କଣ ଅଛି, ତେଣୁ ମିଶନ ଶବ୍ଦ ଯେତେବେଳେ ଚିନ୍ତା କରୁଛୁ ଯେ ଦ୍ୱୈତୀୟ କାର୍ଯ୍ୟ ମଣ୍ଡଳୀରେ କଣ ଅଛି, ହ୍ୱାଟ ଇଜ୍ ଦ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି, ହ୍ୱାଟ ଚର୍ଚ୍ଚ ଇଜ୍ ଡୁଇଂ ଇନ୍ ଦିସ୍ ହେକ୍ଟିକ୍ ସିଚୁଏସନ୍, ଏଇ ଯୋଉ ବ୍ୟତିବ୍ୟସ୍ତ ଜୀବନ ମଧ୍ୟରେ, ଏଇ ପ୍ରକାର ପରିସ୍ଥିତି ମଧ୍ୟରେ ହ୍ୱାଟ ଇଜ୍ ଦ ରେସ୍ପନ୍ସିବିଲିଟି ଅଫ୍ ଦ ଚର୍ଚ୍ଚ।
ମଣ୍ଡଳର ଦାୟିତ୍ୱ କରିଛି। ତେଣୁ ଆଉ ଥରେ ମୁଁ ଆପଣମାନଙ୍କୁ ମାନେ ମନେ ପକାଇବା ପାଇଁ ଚାହେଁ, ଚର୍ଚ୍ଚ ଇଟ୍ ଇସ୍ ନଟ୍ କେବଳ ଏହା ଚାରିକାନ୍ତ ବିଶିଷ୍ଟ ଗୃହକୁ ବୁଝାଏ ନାହିଁ, ଚର୍ଚ୍ଚ କେବଳ ଏହା ଗୋଟେ କାର୍ଯ୍ୟ ବାହକ ମାନଙ୍କୁ ବୁଝାଏ ନାହିଁ, ଚର୍ଚ୍ଚ କେବଳ ଏହା ବାଳକ ପ୍ରଚାର ମାନଙ୍କୁ ବୁଝାଯାଏ ନାହିଁ, କି ଚର୍ଚ୍ଚ ଆପଣମାନେ ଯେତେବେଳେ ଚର୍ଚ୍ଚକୁ ଯେତେବେଳେ ଡିଫାଇନ୍ କରୁ, ଇଟ୍ ଇଜ୍ ଦ ବଡି ଅଫ୍ କ୍ରାଇଷ୍ଟ, ଇଟ୍ ଦ ଆସେମ୍ବଲି ଅଫ୍ ବିଲିଭର୍ସ। ଏଇ ଯୋଉ କେତେ ଗୁଡ଼େ ଶବ୍ଦ ଆମେ ଯେତେବେଳେ ଚର୍ଚ୍ଚକୁ ଚିନ୍ତା କରୁଛୁ, ଏଜ୍ ଏ ଖ୍ରୀଷ୍ଟିଆନ, ଏଜ୍ ଏ ଲିଡର ଅଫ୍ ଦ ଚର୍ଚ୍ଚ, ଏଜ୍ ଏ ପାଷ୍ଟର, ହ୍ୱାଟ୍ ଇଜ୍ ମାଇ ରେସ୍ପନ୍ସିବିଲିଟି, ମୋର ଦାୟିତ୍ୱ କ'ଣ ଅଛି ଏ ପ୍ୟାଣ୍ଡେମିକ ସମୟରେ ସେମାନଙ୍କର ପାଇଁ ଚିନ୍ତା କରିବା ପାଇଁ। ଏଇ ଯୋଉ ଷ୍ଟେଟମେଣ୍ଟକୁ ଯେତେବେଳେ ଚିନ୍ତା କରୁଛୁ, COVID-19 ସହିତ ଏଇ ଯୋଉ ମିଶନ ୱାର୍ ଆମମାନଙ୍କ ପାଇଁ କେତେ ଦୂର ଯୁକ୍ତିଯୁକ୍ତ, ଆଉ ଆମେ କେତେ ଦୂର ଭିକ୍ଟ୍ରି କରିଅଛୁ, କେତେ ଦୂର ଆମେ ଯାଇଛୁ। ଅନେକ ସମୟରେ ଆମେ ଗତ 2-3 ଦିନ ଧରି ପୁଣି ମଧ୍ୟ ଆମେ ଦେଖୁଛୁ ନ୍ୟୁଜ ପେପରରେ ସେଇ ଅଂଶରେ ଅତି ସୁନ୍ଦର ଭାବେ ଲେଖାଯାଏ, ଯେହେତୁ ସେ ଅଂଶ ଲେଖାଯାଏ ଅତି ସୁନ୍ଦର ଭାବରେ ବ୍ୟବହାର କରାଯାଏ, ଯେହେତୁ କରୋନା ଯୁଦ୍ଧରେ ସେ ହାରିଗଲେ। ଆଜ୍ଞା, ଏଇ ଯୋଉ ଶବ୍ଦ ଶୁଣାଯାଏ ଆମମାନଙ୍କୁ ନ୍ୟୁଜ ପେପରରେ, ଏଇ ଯୋଉ ଶବ୍ଦ ଶୁଣାଯାଏ ଆମମାନଙ୍କୁ ବିଶେଷ କରି ଟିଭି ମାଧ୍ୟମରେ, ଆମମାନେ ଏଜ୍ ଏ ରିଲିଜିୟସ୍ ଲିଡର, ଏଜ୍ ଏ ଖ୍ରୀଷ୍ଟିଆନ, ଆମମାନଙ୍କର ଦାୟିତ୍ୱ କ'ଣ ଅଛି, ହ୍ୱାଟ୍ ଇଜ୍ ମାଇ ରେସ୍ପନ୍ସିବିଲିଟି, ମୁଁ କ'ଣ କରିବାର ଆବଶ୍ୟକ ରହିଛି, ମୋର ପ୍ରତିବାସୀ ଭାଇ ସେ କ'ଣ COVID-19 ସେ ହାରିଯାଇଛି କି, ତା ପାଇଁ ମୋର ହସ୍ତ କ'ଣ ଅଛି, ତା କି ପ୍ରକାର ମୋର ହସ୍ତ ବଢେଇ ପାରିବି। ଏଇ କେତେ ଗୁଡ଼ିଏ ଶବ୍ଦକୁ ଆମେ ଅତି ହାଲୁକାରେ ଚିନ୍ତା କରୁଛୁ, ପୁଣି ବିଶେଷ କରି ଏଇ ଯୋଉ COVID-19 ଆମେ କେତେ ଗୁଡ଼ିଏ ଶବ୍ଦ ଆମେ ଅତି ସୁନ୍ଦର ଭାବରେ ଆମମାନଙ୍କର ଏ ଯୋଉ ପ୍ରାୟ ବର୍ଷେ 6 ମାସ ମଧ୍ୟରେ ଆମେ ଏକ୍ସପିରିଏନ୍ସ ହେଇଯାଇଛୁ। ଆଜ୍ଞା, ତେଣୁକରି ବିଶେଷ କରି ଯେଉଁ ଟପିକର ଯେଉଁ ଟେକ୍ସଟ କୁ ମୁଁ ଡିଭିଜନ କରିବା ପାଇଁ ଚାହେଁ, ଇଟ୍ ଆ ଭେରି ଫ୍ୟାମିଲିୟର, ଏ ଯୋଉ ବର୍ଷେ 6 ମାସ ଭିତରେ ଏଇ ଯୋଉ ଟେକ୍ସଟ ଆମକୁ ବହୁତ ଫ୍ୟାମିଲିୟର, ଆଉ ତେଣୁକରି ମୁଁ ପ୍ରଥମ ଅଂଶକୁ ବ୍ୟବହାର କରାଯାଏ, ଯେହେତୁ ତାର ପ୍ରଥମ ଆଜିର ଥିମର ପ୍ରଥମ ସବ୍ ପଏଣ୍ଟକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରେ, ଯାହାକି ସୋସିଆଲ ଡିଷ୍ଟାନ୍ସିଂ ଭର୍ସେସ୍ ମିଶନ ଅଫ୍ ଦ ଚର୍ଚ୍ଚ। ପ୍ରଥମ ପଏଣ୍ଟ ହଉଛି ସୋସିଆଲ ଡିଷ୍ଟାନ୍ସିଂ ଭର୍ସେସ୍ ମିଶନ ଅଫ୍ ଦ ଚର୍ଚ୍ଚ, ଆଉ ଦ୍ୱିତୀୟ ପଏଣ୍ଟକୁ ମୁଁ ରଖିବା ପାଇଁ ଚାହେଁ ଲକଡାଉନ ଭର୍ସେସ୍ ମିଶନ ଅଫ୍ ଦ ଚର୍ଚ୍ଚ, ପୁଣି ତୃତୀୟ ପଏଣ୍ଟକୁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ୱାସିଂ ହ୍ୟାଣ୍ଡ ଭର୍ସେସ୍ ମିଶନ ଅଫ୍ ଦ ଚର୍ଚ୍ଚ, ପୁଣି ଚତୁର୍ଥ ପଏଣ୍ଟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ସାନିଟେସନ ଭର୍ସେସ୍ ମିଶନ ଅଫ୍ ଦ ଚର୍ଚ୍ଚ। ତ ଭେରି ଇଜି ଟପିକ, ଏ ହେଉଛି ଆମମାନଙ୍କର ଦୈନନ୍ଦିନ ଜୀବନରେ ଏହାକୁ ବ୍ୟବହାର କରି ଆସୁଛୁ। ତେଣୁ କମିଂ ଟୁ ଦ ଫାର୍ଷ୍ଟ ପଏଣ୍ଟ, ଯେତେବେଳେ ଆମେ ଚିନ୍ତା କରୁଛୁ ପ୍ରଥମ ପଏଣ୍ଟକୁ ଯେତେବେଳେ ଚିନ୍ତା କରୁଛୁ, ଯେହେତୁ ଆମମାନଙ୍କୁ ଅତି ସୁନ୍ଦର ଭାବରେ ଆଜିର ଟେକ୍ସଟ ବ୍ୟବହାର କରାଯାଏ, ଶସ୍ୟ ସିନା ପ୍ରଚୁର ମାତ୍ର କାର୍ଯ୍ୟକାରୀ ମାନେ ଅଳ୍ପ, ଶସ୍ୟ ସିନା ପ୍ରଚୁର ମାତ୍ର କାର୍ଯ୍ୟକାରୀ ମାନେ ଅଳ୍ପ, ଏଣୁ ଆପଣ ଶସ୍ୟ କ୍ଷେତ୍ରର କାର୍ଯ୍ୟକାରୀ ମାନଙ୍କୁ ପଠାଇ ଦେବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର, ଯେହେତୁ ସେଇ ସ୍ଥାନକୁ ସେମାନେ ଯିବେ। ତେଣୁ କମିଂ ଟୁ ଦ ଫାର୍ଷ୍ଟ ପଏଣ୍ଟ, ସୋସିଆଲ ଡିଷ୍ଟାନ୍ସିଂ ଭର୍ସେସ୍ ମିଶନ ଅଫ୍ ଦ ଚର୍ଚ୍ଚ, ଏଇ ଯୋଉ ଶବ୍ଦ ସୋସିଆଲ ଡିଷ୍ଟାନ୍ସିଂ ଆମେ ଯେତେବେଳେ ତାକୁ ଏକ୍ସପ୍ଲେନ୍ କରୁ ଅତି ସୁନ୍ଦର ଭାବରେ ଆମମାନଙ୍କୁ ସେଆଡୁ ଆମମାନଙ୍କୁ ଗାଇଡଲାଇନ୍ସ ଆସେ, ଏସ୍ଓପି ଆସେ, ଯେହେତୁ 6 ଫିଟ୍ ଦୂରରେ ଆମେ ସମସ୍ତେ ରହିବାର ଆବଶ୍ୟକ ରହିଛି। ଇଫ୍ ୟୁ ଗୋ ଟୁ ଦ ଏନ୍ସିଏଣ୍ଟ ଖ୍ରୀଷ୍ଟିଆନ, ଯେତେବେଳେ ଆମେ ଚିନ୍ତା କରୁଛୁ ଆଦ୍ୟ ମଣ୍ଡଳୀୟ ଖ୍ରୀଷ୍ଟିଆନ ମାନଙ୍କ ପାଇଁ, ସେଇ ସମୟରେ ସେମାନେ ବିଶେଷ କରି ପଗାନ ପିପୁଲ୍ସ, ଦଲିତ ପିପୁଲ୍ସ ମାନଙ୍କ ସହ ସେମାନଙ୍କ ଗୋଟେ ସେଗ୍ରେଗେଟ ଲାଇଫ କାଟୁଥିଲେ। ଦ COVID-19 ଇଟ୍ ଇସ୍ ଦ ସେଗ୍ରେଗେଟ ଲାଇଫ, ଏ ହେଉଛି ସମ୍ପୂର୍ଣ୍ଣ ଭାବେ ଗୋଟିଏ ଯାହାକି ଗୋଟିଏ ବାସନ୍ଦର ଜୀବନ, କିନ୍ତୁ ସେଥିମଧ୍ୟରେ ରୋଲ ଅଫ୍ ଦ ଚର୍ଚ୍ଚ, ମଣ୍ଡଳୀର ଦାୟିତ୍ୱ ଆଉ କ'ଣ ଅଛି ତାହାକୁ ଜାଣିବାକୁ ଆବଶ୍ୟକ ରହିଛି। ତେଣୁ ଏଇ ଯୋଉ ସୋସିଆଲ ଡିଷ୍ଟାନ୍ସିଂ, ଏଇ ଯୋଉ ସୋସିଆଲ ଡିଷ୍ଟାନ୍ସିଂରେ ଆମେ ଯେତେବେଳେ ଦେଖୁଛୁ 4-5 ପ୍ରକାର ମାନେ ମାନେ ଯାହାକି ଆମେ ଦେଖୁଛୁ ବଣ୍ଡେଜରେ ଲୋକମାନେ ଜୀବନକୁ ଅତିବାହିତ କରନ୍ତି। ନମ୍ବର ୱାନ୍ ଫାର୍ଷ୍ଟ ବଣ୍ଡେଜ ଫିଜିକାଲି, ଶାରୀରିକ ଭାବେ ଦେ ଆର୍ ଦ ଷ୍ଟିଗ୍ମାଟାଇଜେସନ, ଶାରୀରିକ ଭାବେ ଷ୍ଟିଗ୍ମାଟାଇଜେସନ, ହ୍ୱାଟ୍ ଇଜ୍ ମାଇ ରେସ୍ପନ୍ସିବିଲିଟି ସାର୍, ମୋର ଦାୟିତ୍ୱ କ'ଣ ଅଛି ଯିଏକି ଷ୍ଟିଗ୍ମାଟାଇଜେସନ ଅବସ୍ଥାରେ ଅଛି, ତା ପ୍ରତି ଚର୍ଚ୍ଚର ଆବଶ୍ୟକ କ'ଣ, ଚାରିକାନ୍ତ ବିଶିଷ୍ଟ ଗୃହକୁ ବାନ୍ଧି ଆମର 138 ବର୍ଷ ଏଇ ପ୍ରକାର ନାମ ଲେଖିବା ଆବଶ୍ୟକ କି, ହ୍ୱାଟ୍ ଇଜ୍ ମାଇ ଡ୍ୟୁଟି। ତେଣୁ ମୁଁ ବିଗିନିଂରେ କହୁଛି ଇଟ୍ ଇଜ୍ ଦ ଭେରି ଚ୍ୟାଲେଞ୍ଜିଂ, ଯେକୌଣସି ପ୍ୟାଣ୍ଡେମିକ କିମ୍ବା ଯେକୌଣସି ସିଚୁଏସନ୍ ଆସେ, ଇଟ୍ ଇଜ୍ ନଟ୍ ଫିୟର ବଟ୍ ଇଟ୍ ଇଜ୍ ଦ ଚ୍ୟାଲେଞ୍ଜିଂ, ଏ ହେଉଛି ଆମମାନଙ୍କର ଜୀବନ ପାଇଁ ଚ୍ୟାଲେଞ୍ଜିଂ। ଯେତେବେଳେ ଆମମାନଙ୍କର ଜୀବନରେ ଗୋଟେ ନେଗେଟିଭ ବିଷୟ ଆସେ ଆମେ ସମସ୍ତେ ଜାଣିବାର ଆବଶ୍ୟକ ଇଟ୍ ଇଜ୍ ମାଇ ଚ୍ୟାଲେଞ୍ଜିଂ, ପ୍ରଭୁ ମୋତେ ଆହ୍ୱାନ କରିଛନ୍ତି ସେ କାମକୁ ଆମେ ସାର୍ଥକ କରିବା ପାଇଁ। ତେଣୁ ପ୍ରଥମ ପଏଣ୍ଟ ଯେତେବେଳେ ଦେଖୁଛୁ ଷ୍ଟିଗ୍ମାଟାଇଜେସନ, ଫିଜିକାଲି ଦେ ଆର୍ ଦ ଷ୍ଟିଗ୍ମାଟାଇଜେସନ,
ସେମାନଙ୍କୁ ଗୋଟିଏ ଅସ୍ପୃଶ୍ୟ ଭାବେ ରଖାଯାଉଛି। ନୋ ଡାଉଟ୍ ମୁଁ ମନା କରୁ ନାହିଁ, ଏସ୍ଓପି ଅଛି, ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ସ କରିବାର ଅଛି, କିନ୍ତୁ ଆଜ୍ଞା ଆମମାନଙ୍କର ମାଇଣ୍ଡ କିମ୍ବା ହାର୍ଟରେ ତାହାକୁ ଆମେ ଅତି ପ୍ରେମର ସହିତ ଜୀବନକୁ ଅତିବାହିତ କରିବାକୁ ପଡିବ। ଇଟ୍ ଇଜ୍ ନଟ୍ ଏ ଷ୍ଟିଗ୍ମାଟାଇଜେସନ୍। ନମ୍ବର ଟୁ, ସୋସିଆଲି ଦେୟାର ଦ ସେଗ୍ରେଗେସନ୍, ସେ ପ୍ରକାର ବାସନ୍ଦ ଅବସ୍ଥାରେ ଅଛନ୍ତି। ଇଟ୍ ଇଜ୍ ନଟ୍ ମାଇ ଚର୍ଚ୍ଚ ର ରେସ୍ପନ୍ସିବିଲିଟି, ଇଟ୍ ଇଜ୍ ନଟ୍ ମାଇ ରେସ୍ପନ୍ସିବିଲ ଏଜ୍ ଏ ବିଲିଭର୍ସ, ଏଜ୍ ଏ ଲିଡର, ଏହାକୁ ଆମେ ଜାଣିବାର ଆବଶ୍ୟକ ରହିଛି। ଦେୟାର ଦ ସେଗ୍ରେଗେଟ୍ ଇକୋନୋମିକାଲି ଏକ୍ସପ୍ଲୋଟେସନ୍, ରିଲିଜିୟସଲି ଦେୟାର ଦ ସେକ୍ଟରିଆନିଜମ୍, କଲ୍ଚରାଲି ଦେୟାର ଭଏସଲେସ୍, ସେମାନେ ସ୍ୱର ଉତ୍ତୋଳନ କରନ୍ତି ନାହିଁ, COVID-19 ର ବ୍ୟକ୍ତିକୁ କଥା ହେବା ପାଇଁ ଚାନ୍ସ ନାହିଁ, ଯେହେତୁ ଆମମାନଙ୍କୁ ମାସ୍କ ବ୍ୟବହାର କରେ। ଏ ସମସ୍ତ ଏକ୍ସପ୍ଲେନ୍ କରିବି ପରବର୍ତ୍ତୀ ସମୟରେ। ଆମେ ମାସ୍କ ବ୍ୟବହାର କରୁଛୁ, ୱି କ୍ୟାନଟ୍ ସ୍ପିକ୍ ଅଲସୋ, କିନ୍ତୁ ଆଜ୍ଞା ଏହା ଆମମାନଙ୍କର ଜୀବନ ଏବଂ ଜୀବିକା, ଏଇଟା ମାନବିକତା ବିଷୟ ଆମେ ଚିନ୍ତା କରିବାର ଆବଶ୍ୟକ ଅଛି। ହ୍ୟୁମାନ ରାଇଟ୍ କଥା ଯେତେବେଳେ ଚିନ୍ତା କରୁଛୁ, ଆମମାନଙ୍କର ମାନବିକତା ବିଷୟ ଚିନ୍ତା କରିବାର ଆବଶ୍ୟକ ରହିଛି। ତେଣୁ ପ୍ରଥମ ବିଷୟ ଆମେ ଦେଖୁ, ଯେତେବେଳେ ଦେଖୁଛୁ ସୋସିଆଲ ଡିଷ୍ଟାନ୍ସିଂ, ଦ ମିଶନ ଭର୍ସେସ୍ ମିଶନ ଅଫ୍ ଦ ଚର୍ଚ୍ଚ, ଦ ମିଶନ, ଚର୍ଚ୍ଚର ମିଶନ କାର୍ଯ୍ୟ, ଚର୍ଚ୍ଚର ଦ୍ୱୈତୀୟ କାର୍ଯ୍ୟକୁ ଆମେ ଜାଣିବାର ଆବଶ୍ୟକ ଅଛି। ତେଣୁକରି ମାଝି ପୁସ୍ତକ ତାର 25 ପର୍ବ 40 ପର୍ବ ଲେଖାଯାଏ, ସେଇ ଅଂଶରେ ଅତି ସୁନ୍ଦର ଭାବରେ ବ୍ୟବହାର କରାଯାଏ, ଯେହେତୁ ମୋର କ୍ଷୁଦ୍ରତମ ଭାତୃବୃନ୍ଦଙ୍କ ମଧ୍ୟରୁ ଜଣଙ୍କ ପ୍ରତି ଏହା କରିଥିବାରୁ ମୋ ପ୍ରତି ମଧ୍ୟ ତାହା କରିଅଛ। ଚର୍ଚ୍ଚର ଦାୟିତ୍ୱ, ମଣ୍ଡଳର ଦାୟିତ୍ୱ, ପ୍ରତ୍ୟେକ ଖ୍ରୀଷ୍ଟିଆନର ଦାୟିତ୍ୱ, ଯଦି ଏଇ କ୍ଷୁଦ୍ରତମ ଭାତୃବୃନ୍ଦଙ୍କ ମଧ୍ୟରୁ ଜଣଙ୍କ ପ୍ରତି ଏହା କରିଥିବାରୁ ମୋ ପ୍ରତି ମଧ୍ୟ ତାହା କରିଅଛ। ତାର 25 ର 35 ତମେ ଦେଖୁଛୁ ମାତି ପୁସ୍ତକରେ, ସେଇ ସମୟରେ 6th ଡାଇମେନ୍ସନ ଅଫ୍ ଦ ପିପୁଲ, ଛ ପ୍ରକାର ଲୋକମାନେ ବନ୍ଧନ ଅବସ୍ଥାରେ ଅଛନ୍ତି। ଦେ ଆର୍ ଆଲସୋ ଇନ୍ ଅଦର ୱାର୍ଡସ୍ ଦେ ଆର୍ ଆଲସୋ COVID-19, ସେମାନେ ମଧ୍ୟ ବନ୍ଧନ ଅବସ୍ଥାରେ ଅଛନ୍ତି। ଆଉ ସେମାନଙ୍କର ଦାୟିତ୍ୱ, ଆପଣମାନେ ଅନେକ ସମୟରେ ଜାଣିଥିବେ ଦ ଟ୍ରାଇମ୍ପଲ୍ ଜର୍ଣ୍ଣି ଅଫ୍ ଜିସସ୍ କ୍ରାଇଷ୍ଟ, ଯାହାକି ଯୀଶୁଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ସମୟରେ, ସେଇ ସମୟରେ ସେଇ ସମୟରେ ଆମେ ଯେତେବେଳେ ଦେଖୁଛୁ ଜଣେ ବନ୍ଧା ଯାଇଥିବା ଗର୍ଦ୍ଦବୀକୁ ଆଉ ସେମାନେ ଫିଟେଇବା ପାଇଁ ଚାହୁଁଛନ୍ତି। ଯୀଶୁଖ୍ରୀଷ୍ଟ କହିଲେ ଯାଅ ଯାଅ ସେମାନଙ୍କ ପାଖକୁ ଯାଅ, ସେମାନଙ୍କୁ ଫିଟାଅ, ଆଉ ମୋ ନିକଟକୁ ଘେନି ଆସ। COVID-19 ସିଚୁଏସନ୍, ଆଉ ସେମାନଙ୍କ ପାଖକୁ ଯାଅ, ଚର୍ଚ୍ଚର ଦାୟିତ୍ୱ COVID-19 ପର୍ସନ୍ ପାଖକୁ, ଯେଉଁମାନେ ସୋସିଆଲ ଡିଷ୍ଟାନ୍ସିଂ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ପରିସ୍ଥିତିରେ ଅଛନ୍ତି, ଆଜ୍ଞା ହାର୍ଟ ଆଉ ମାଇଣ୍ଡ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ହୁଏତ ଆମେ ବାୟୋଲୋଜିକାଲି ଡିଷ୍ଟାନ୍ସିଂ। ଏଇ ବିଷୟକୁ ଆମେ କେବେ ଚିନ୍ତା କରିବାର ଆବଶ୍ୟକ ରହିଛି। ଆମମାନଙ୍କର ଚର୍ଚ୍ଚ, ଆମମାନଙ୍କର ସୋସାଇଟି, ଆମମାନଙ୍କର କମ୍ୟୁନିଟି, ଏଇ ବିଷୟ ଚିନ୍ତା କରିବା ପାଇଁ ଆମମାନଙ୍କ ପାଖରେ ସମୟ ନାହିଁ। ଏ ହେଉଛି ଆଜିର ବିଶେଷ କରି 21st century ଏ ଯେ କୋଭିଡ ସମୟରେ ଏହାକୁ ଆମେ ହୃଦବୋଧ କରିବାର ଆବଶ୍ୟକ ରହିଛି। ନମ୍ବର ଟୁ, ଆମେ ଯେତେବେଳେ ଦେଖୁଛୁ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ପରେ ଆମମାନେ ଆସୁଛୁ ଲକଡାଉନ, ଲକଡାଉନ ଯେତେବେଳେ ଏଇ ଯେଉଁ ସମସ୍ୟା ଆମମାନଙ୍କ ଜୀବନରେ ଆସୁଛି, ଲକଡାଉନ ଭର୍ସେସ୍ ମିଶନ ଅଫ୍ ଦ ଚର୍ଚ୍ଚ, ଇଟ୍ ଇଜ୍ ଗୁଡ୍ ଲକଡାଉନ, କିନ୍ତୁ ଆମେ ଯେତେବେଳେ ଜାଣୁଛୁ ଏଇ ଯେଉଁ ଲକଡାଉନ ଶବ୍ଦ ବ୍ୟବହାର କରାଯାଏ, ତ ଥାଉଜେଣ୍ଡ ଅଫ୍ ମିଲିୟନ୍ସ ଅଫ୍ ଦ ପିପୁଲ ସେମାନଙ୍କର ଅନଏମ୍ପ୍ଲୟଡ୍ ଚାଲିଗଲା। ଆଜ୍ଞା ସେମାନେ ଅନଏମ୍ପ୍ଲୟଡ୍, ଆପଣମାନେ ସମସ୍ତେ ଗତ ବର୍ଷ ଟିଭି ମାଧ୍ୟମରେ ଦେଖିଥିବେ, ଯେହେତୁ ସେମାନେ ଏଇ ପ୍ରକାର ପରିସ୍ଥିତିରେ ଆସୁଛନ୍ତି, ନିଜର ପରିବାର ପାଇଁ ନିଜର ଘରକୁ ଆସୁଛନ୍ତି, କେତେ ଜଣଙ୍କ ପାଇଁ ଖାଇବା ପାଇଁ ନାହିଁ, କେତେ ଜଣ ବିଶେଷ କରି ଆମେ ଯେତେବେଳେ ଦେଖୁଛୁ ଖାଲି ପାଦରେ ଆସୁଛନ୍ତି ନିଜର ପରିବାରକୁ ଦେଖିବା ପାଇଁ, କିନ୍ତୁ ରାସ୍ତାରେ ସେମାନେ ମୃତ୍ୟୁବରଣ ମଧ୍ୟ କରିଅଛନ୍ତି। ଇଜ୍ ଦ ଲକଡାଉନ, ଏଇ ପ୍ରକାର ଲକଡାଉନରେ ଚର୍ଚ୍ଚ ଅଛି କି? ଏଇ ପ୍ରକାର ବିଷୟକୁ ଆମେ ଚିନ୍ତା କରୁଛୁ କି? ଯୀଶୁଖ୍ରୀଷ୍ଟ ସେ କମାଣ୍ଡ କରନ୍ତି, ଯାଅ ଶସ୍ୟ କ୍ଷେତ୍ର କର୍ତ୍ତାଙ୍କ ନିକଟକୁ ଯାଅ, କିନ୍ତୁ ଆଜ୍ଞା ଆମେ ଆମମାନଙ୍କର ଯୋଉ ସିଷ୍ଟମ ଅଛି, ଆମେ ସେ ସିଷ୍ଟମକୁ ମଧ୍ୟ ଆଜିର ପରିସ୍ଥିତିରେ ଆମେ ପାସୋରି ଦେଇଛୁ। ୱାଟ୍ ଇଜ୍ ଦ ସିଷ୍ଟମ ଇନ୍ ଦ ଲକଡାଉନ ଟାଇମ୍? ଯେତେବେଳେ ଆମେ ଚର୍ଚ୍ଚ କାଉନସିଲରେ ବସୁ, ସିନୋଡରେ ବସୁ, ସେଇ ସମୟରେ ଅତି ସୁନ୍ଦର ଭାବରେ ଗୋଟେ ସିଷ୍ଟମ ବ୍ୟବହାର କରାଯାଏ, ସେଟା ବ୍ୟବହାର କରାଯାଏ ଡିନେରୀ ଟୁ ଡିନେରୀ, ପ୍ୟାରିସ ଟୁ ପ୍ୟାରିସ, ଯାହାକି ଟ୍ରାନ୍ସପରେନ୍ସି। ପୁଣି ମଧ୍ୟ ଆମେ ଯେତେବେଳେ ଚର୍ଚ୍ଚ ଟୁ ଚର୍ଚ୍ଚ, ସ୍କୁଲ ଟୁ ସ୍କୁଲ, ସୋସିଆଲ ୱାର୍କ ଟୁ ସୋସିଆଲ ୱାର୍କ, ଏଇ ଯେଉଁ ଟ୍ରାନ୍ସପରେନ୍ସି ସିଷ୍ଟମ, ଆମେ କମ୍ପ୍ଲିଟଲି ଆମେ ଆମ ନିଜର ଆମ ନିଜର ଜୀବନରେ ଲକଡାଉନ କରି ରଖିଦେଇଛୁ। ପୁଣି ମଧ୍ୟ ଆମେ ଯେତେବେଳେ ଦେଖୁଛୁ, ଆଉ ବିଶେଷ କରି ଏଇ ଲକଡାଉନ ସମୟରେ, ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି ଯେହେତୁ ଏଇ ପ୍ରକାର କେତେ ଜଣ ବ୍ୟକ୍ତି ସେମାନେ ମିଶନ କାମ ନିମନ୍ତେ ସେମାନେ ମଧ୍ୟ ତତ୍ପର ହେଲେ, ଆଉ ସେମାନଙ୍କର ହସ୍ତକୁ ମଧ୍ୟ ସେମାନେ ଆଉ ଉନ୍ମୁକ୍ତ କଲେ, ଆଉ
ମାତ୍ର କେତେ ଜଣ ବ୍ୟକ୍ତି ଯଦି ଆମେ କାଲକୁଲେସନ କରିବା ଷ୍ଟାଟିଷ୍ଟିକ କରିବା ଆମମାନଙ୍କର ଏଇ ଯୋଉ 138 ବର୍ଷର ମଣ୍ଡଳୀ ମଧ୍ୟରେ ଯଦି ଆମେ 2 ଲକ୍ଷ ଲୋକ ରହିଛୁ ପୁଣି ମଧ୍ୟ 18-19 ପ୍ରଧାନମଣ୍ଡଳୀ ଅଛି 86 ପ୍ୟାରିସ ଅଛି 450 ଗ୍ରାମ୍ୟ ମଣ୍ଡଳୀ ଅଛି ଆଜ୍ଞା ଆମେ ଯଦି ଚିନ୍ତା କରିବା 2 ଲକ୍ଷ ମଧ୍ୟରୁ କେତେ ଜଣ ଆଜ୍ଞା ମାନେ ଏଇ COVID-19 ନିମନ୍ତେ ଆଉ ପୁଣି ମଧ୍ୟ ଏଇ ମିଶନ କାର୍ଯ୍ୟ ନିମନ୍ତେ ଆମେ ତତ୍ପର ହୋଇଅଛୁ ଚ୍ୟାଲେଞ୍ଜ ହଁ କେତେ ଜଣ ବ୍ୟକ୍ତି ଆମର ଏଇ ପ୍ରକାର ଲୋକମାନଙ୍କ ନିମନ୍ତେ ସାହାଯ୍ୟ କରିବା ପାଇଁ ବାହାରିଛୁ ମାତ୍ର 0.5 ତା କରି ଖରାପ ଭାବନ୍ତୁ ନାହିଁ ଏଇ ପ୍ରକାର ପରିସ୍ଥିତିରେ ଆମମାନଙ୍କର ଜୀବନକୁ ଅତିବାହିତ କରୁଛୁ ୱି ଆର୍ ସେଇଂ ଦ ମିଶନ ୱାର୍ ନୁହେଁ ଆଜ୍ଞା ସେଇ ପ୍ରକାର ବିଷୟ ନୁହେଁ ଆମେ ଅନେକ ସମୟରେ ଆମମାନଙ୍କର ମିଶନ କାର୍ଯ୍ୟକୁ ଆମେ ଫେଲୋର ହେଇଥାଉ ଆମେ ଫେଲ୍ ହେଇଥାଉ ତେଣୁକରି ଏଇ ସମୟରେ କେବଳ ଗୋଟିଏ ଏକ୍ସାମ୍ପଲ ଆପଣମାନଙ୍କୁ ଦେବା ପାଇଁ ଚାହେଁ ଯେତେବେଳେ କି ଆମେ ଯେତେବେଳେ ଦେଖୁଛୁ ପରମେଶ୍ୱର ସେଇ ସମୟରେ ମଶାଙ୍କୁ କହିଲେ ଆଉ ସେଇ ସମୟରେ ଈଶ୍ୱରଙ୍କର ଲୋକମାନେ କିଣାନୀୟ ଲୋକମାନେ ସେମାନେ 6 ଲକ୍ଷ ଲୋକମାନେ ଆଉ ସେମାନେ ଲକଡାଉନ ବନ୍ଧା ଅବସ୍ଥାରେ ଥିଲେ ପରମେଶ୍ୱର ଆଦେଶ ଦେଲେ ମଶାଙ୍କୁ ତୁମେ ଯାଅ ସେଇ ଲୋକମାନଙ୍କୁ କଡ଼ାଇ ଆଣ ଆଜ୍ଞା ଏଇ କଣ ଆମମାନଙ୍କର ମଣ୍ଡଳୀର କାର୍ଯ୍ୟ ନୁହେଁ କି ଏଇ ଲକଡାଉନ ସମୟରେ ଏଇ ପ୍ରକାର ସେବା କରିବାର ଆମମାନଙ୍କର କର୍ତ୍ତବ୍ୟ ନୁହେଁ କି ତେଣୁକରି ଆମେ ଚିନ୍ତା କରିବାର ଆବଶ୍ୟକ ରହିଛି ଆମେ ଚିନ୍ତା କରିବାର ଆବଶ୍ୟକ ରହିଛି ମଣ୍ଡଳୀ ଆଉ ବର୍ତ୍ତମାନ ଆମେ ଯଦି ଲକଡାଉନ ଅବସ୍ଥାରେ ଅଛୁ ବାୟୋଲୋଜିକାଲି ଲକଡାଉନ ହେଇପାରୁ କିନ୍ତୁ ଆଜ୍ଞା ଆମମାନଙ୍କର ଇଣ୍ଟେଲେକ୍ଚୁଆଲି ଆମେ ଯଦି ଲକଡାଉନ ହେଇଥାଉ ଆମମାନଙ୍କର ମିଶନ କାର୍ଯ୍ୟ ବନ୍ଦ ହୋଇଯାଏ ଆମମାନଙ୍କର ମିଶନ କାର୍ଯ୍ୟ ଷ୍ଟପ୍ ହୋଇଯାଏ ଯେଉଁ 138 ବର୍ଷର ମଣ୍ଡଳୀ ଯେଉଁମାନେ କି ବିଶେଷ କରି ଆମେ ଯେତେବେଳେ ଚିନ୍ତା କରୁଛୁ ପଲ୍ ଆଣ୍ଡ ବୋଥମ୍ୟାନ୍ ପୁଣି ବିଭିନ୍ନ ପ୍ରକାର ମିଶନରୀ ମାନେ ଯେଉଁ ଉଦ୍ଦେଶ୍ୟ ନେଇ ମିଶନ କାର୍ଯ୍ୟ କରିଛନ୍ତି ତାହାକୁ ଯଦି ଆମେ ଲକଡାଉନ କହିଦେଉ ଆଜିର ସିଚୁଏସନ୍ ବହୁତ ଦୁଃଖର ବିଷୟ ତେଣୁ ଏହାକୁ ଆମେ ଚ୍ୟାଲେଞ୍ଜ କରିବାର ଆବଶ୍ୟକ ରହିଛି COVID-19 ଭର୍ସେସ୍ ହ୍ୱାଟ୍ ଇଜ୍ ମାଇ ମିଶନ ୱାର୍ ବା ମୋର ମଣ୍ଡଳୀ ପାଇଁ ମୋର ସେବା କାର୍ଯ୍ୟ କଣ କରିବାର ଆବଶ୍ୟକ ରହିଛି ତେଣୁ କମିଂ ଟୁ ଦ ଥାର୍ଡ ପଏଣ୍ଟ ଯାହାକି ଆମେ ଦେଖୁଛୁ ୱାସିଂ ହ୍ୟାଣ୍ଡ ଭର୍ସେସ୍ ମିଶନ ଅଫ୍ ଦ ଚର୍ଚ୍ଚ ହାତ ଧୋଇବା ଇଟ୍ ଇଜ୍ ଗୁଡ୍ ହାତ ଧୋଇବା ଇଟ୍ ଇଜ୍ ଗୁଡ୍ ଅଫକୋର୍ସ ୱାସିଂ ହ୍ୟାଣ୍ଡସ୍ ଇଟ୍ ଇଜ୍ ଦ ହାଇଜେନିକ୍ ପ୍ରାକ୍ଟିସ୍ ପୁଣି ମଧ୍ୟ ଆମେ ଦେଖୁଛୁ ବିଶେଷ କରି ଇଟ୍ କିପ୍ସ ଏବେ ଦେମ୍ ଆଣ୍ଡ ଦ ଭାଇରସ୍ ଫ୍ରମ୍ ଦ ଇନଫେକ୍ଟିଂ ଅଛି ଯେଉଁ ପ୍ରକାର ଜେମ୍ ପୁଣି ଭାଇରସ୍ ଗୁଡିକ ଅଛି ଆମମାନଙ୍କୁ ସଫା କରେ କିନ୍ତୁ ଏଇ ସମୟରେ ଗୋଟେ କଥା ମନେ ପଡ଼େ ଆମେ ଯେତେବେଳେ ୱାସିଂ ହ୍ୟାଣ୍ଡ ହାତ ଧୋଇ ଦଉଛୁ ଆମେ ସିମ୍ପଲି ଚିନ୍ତା କରି ହାତ ଧୋଇ ଦଉଛୁ ସେଇ ସମୟରେ ପିଲାତର କଥା ମନେ ପଡ଼େ ଆଜ୍ଞା ପନ୍ତୀୟ ପିଲାତର କଥା ମନେ ପଡ଼େ ଯଦି ଆପଣମାନେ ମାଥ୍ୟୁ ପୁସ୍ତକ 27 ପର୍ବ ତାର 24 ପଦ ଯଦି ପାଠ କରିବା ସେଇ ସମୟରେ ପିଲାତ ମଧ୍ୟ ହାତ ଧୋଇ ଦେଇଥିଲେ ପିଲାତ ମଧ୍ୟ ହାତ ଧୋଇ ଦେଇଥିଲେ ଅତି ସୁନ୍ଦର ଭାବରେ ସେ ଅଂଶରେ ବ୍ୟବହାର କରାଯାଏ ମାଥ୍ୟୁଙ୍କ ପୁସ୍ତକରେ 27 ପର୍ବ ତାର 24 ପଦରେ ସେଠାରେ ବ୍ୟବହାର କରାଯାଏ ପିଲା ତ କେମିତି ହାତ ଧୋଇଥିଲେ ସେ ଅଂଶରେ ବ୍ୟବହାର କରାଯାଉଛି ସେ ଅଂଶରେ ଆମେ ଅତି ସୁନ୍ଦର ଭାବରେ ଦେଖୁଛୁ ଯେହେତୁ ଅତି ସୁନ୍ଦର ଭାବରେ ପିଲା ତ ସେଇ ସମୟରେ ମଧ୍ୟ ସେ ହସ୍ତ ଧୋଇ ଯାଇଥିଲେ ଯେତେବେଳେ ତାଙ୍କୁ କୁହାଗଲା ସେଇ ସମୟରେ ସେ ହସ୍ତ ଧୋଇଥିଲେ ଆଉ ସେଇ ଲୋକମାନେ ଆଉ ଯେତେବେଳେ ଆସୁଛନ୍ତି ଯେହେତୁ ତୁମେ ଯାହା କରିବାର ଅଛି ତାହାକୁ କର ମୁଁ ହାତ ପ୍ରକ୍ଷାଳନ କରୁଛି ଆଜ୍ଞା ଏଇ ଆମମାନେ ଏଇ ପ୍ରକାର ହାତ ପ୍ରକ୍ଷାଳନ କରୁନାହୁଁ ତ ସେ ମଣିଷ କି ପ୍ରକାର ମରିଯାଉ ଆମର କିଛି ଯାଏ ନାହିଁ ଆମେ ହାତ ଧୋଇଥିବୁ ଆଜ୍ଞା ଦିସ୍ ଇଜ୍ ନଟ୍ ଏ ମ୍ୟାଟର ଅଫ୍ ଦ ଖ୍ରୀଷ୍ଟିଆନ ଲାଇଫ୍ ଏଇ ପ୍ରକାର ଖ୍ରୀଷ୍ଟିଆନ ଜୀବନ ପାଇଁ ପ୍ରଭୁ ଆମମାନଙ୍କୁ ବକ୍ଷ ଏବଂ କପାଳର କୃଷର ଚିହ୍ନ ଆଙ୍କି ନାହାନ୍ତି ହୁଏତ ଆମେ ବିଶେଷ କରି ଆମେ ହାତ ଧୋଉ ଇଟ୍ ଇଜ୍ ଗୁଡ୍ ତାକୁ ଆମେ କମ୍ପ୍ଲିଟଲି ତାକୁ ଆମେ ମନା କରୁନାହୁଁ ନିଜ ପାଇଁ ଧୋଇବାର ଆବଶ୍ୟକ ରହିଛି କିନ୍ତୁ ଯଦି ଆମର ସୋସାଇଟିକୁ ଖରାପ କରିବା ପାଇଁ ନିଜେ ହିଁ ଆମେ ହାତ ପ୍ରକ୍ଷାଳନ କରୁ ତା କମ୍ପ୍ଲିଟଲି ରଙ୍ଗ ଆଜ୍ଞା ତା କମ୍ପ୍ଲିଟ ରଙ୍ଗ ତେଣୁ ଡିଅର ଫ୍ରେଣ୍ଡସ୍ ହ୍ୱେନ୍ ୱି ୱାଶ୍ ଆୱାର ହ୍ୟାଣ୍ଡସ୍ ଇଜ୍ ଆୱାର ହ୍ୟୁମାନ ବିଙ୍ଗସ୍ ଆମେ ଚିନ୍ତା କରିବାର ଆବଶ୍ୟକ ରହିଛି ଆମେ ଆମର ମାନବିକତାକୁ ଚିନ୍ତା କରିବା ତେଣୁକରି ଗତକାଲି ମୋର ପ୍ରିୟ ବନ୍ଧୁ ଲାଲୁ ତୁଷାର ପ୍ରାଣୀ ସେ ଅତି ସୁନ୍ଦର ଭାବରେ ରିଡିଫାଇନ୍ କଥା ଚିନ୍ତା କରୁଥିଲେ ରିଡିଫାଇନ୍ ଅଫ୍ ଦ ମିଶନ ଏଭାଞ୍ଜେଲିଜମ୍ ଯେହେତୁ ଆମେ ଯେତେବେଳେ ବିଗିନିଂରେ 20 ବର୍ଷ ତଳେ ଯେତେବେଳେ ଆମେ ଷ୍ଟଡି କଲୁ ଥିଓଲୋଜି ଷ୍ଟଡି କଲୁ ସେ ସମୟରେ ଆମକୁ ମିଶନର ଷ୍ଟେଟମେଣ୍ଟ ବ୍ୟବହାର କରାଗଲା ଗୋଟିଏ ଭାଷାରେ କହିବା ପାଇଁ ଚାହେଁ ଗୋଇଂ ଅର୍ ଷ୍ଟାଣ୍ଡିଂ ଦିସ୍ ଦ ମିଶନ ୱାର୍ ତାପରେ ଅନେକ ପ୍ରକାର ବିଷୟ ଅଛି ଗୋଇଂ ଅର୍ ଷ୍ଟାଣ୍ଡିଂ ଯିବା କିମ୍ବା ପ୍ରେରଣ କରିବା ଆମେ କାଲି ହାତ ଧୋଉଥିବୁ ହେବ ନାହିଁ ଆଜ୍ଞା ତା ଏଇ ପ୍ରକାର ବିଷୟ ନୁହେଁ କେବଳ ୱାସିଂ ହ୍ୟାଣ୍ଡ ସେଇ ପ୍ରକାର ବିଷୟ ନୁହେଁ ୱାସିଂ ହ୍ୟାଣ୍ଡ ତେଣୁ ଆମେ ଯଦି ୱାସିଂ ହ୍ୟାଣ୍ଡ କଥା ଚିନ୍ତା କରୁଛୁ ଆମେ ପ୍ରଥମେ ନିଜ ହୃଦୟକୁ ଯେତେବେଳେ ଆମେ ୱାସ୍ କରୁଛୁ ତେବେ ପ୍ରଭୁ ଆମମାନଙ୍କୁ ଜାଣିପାରିବେ ଆମ ହୃଦୟରେ ଯେଉଁ କଠିନ ଅବସ୍ଥା ଅଛି ଜଡ଼ତା ଅଛି ତ
ତାହାକୁ ଆମେ ଚିନ୍ତା କରିବାର ଆବଶ୍ୟକ ରହିଛି। ତେଣୁ ଏଠାରେ ଅତି ସୁନ୍ଦର ଭାବେ ଲେଖା ହଉଛି ଯେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର, ସେମାନେ ସେଇ ପ୍ରକାର ପରିସ୍ଥିତିରେ ଅଛନ୍ତି। ଦେ ଆର୍ ଟୋଟାଲି ଦଲିତ ମାର୍ଜିନାଲାଇଜ ଡାଉନ ଟ୍ରୋଡେନ୍ ଦେ ଆର୍ ହଙ୍ଗ୍ରି, ସେମାନେ ବିଭିନ୍ନ ପ୍ରକାର ପରିସ୍ଥିତିରେ ଅଛନ୍ତି। ସେମାନଙ୍କ ନିମନ୍ତେ କେବଳ ଆମର ଘରେ ଥାଇ ହାତ ଧୋଇଦେଲେ ଯଥେଷ୍ଟ ନୁହେଁ। ତେଣୁ ଏଇ ବିଷୟକୁ ଆମେ ଜାଣିବାର ଆବଶ୍ୟକ ରହିଛି। ପୁଣି ମୋର କନ୍କ୍ଲୁଡିଂ ପାର୍ଟ ବା ଶେଷ ପଏଣ୍ଟକୁ କହିବା ପାଇଁ ଚାହେଁ, ସାନିଟେସନ ୱର୍ସ ମିଶନ ଅଫ୍ ଦ ଚର୍ଚ୍ଚ, ସାନିଟେସନ ୱର୍ସ ମିଶନ ଅଫ୍ ଦ ଚର୍ଚ୍ଚ। ସଫେଇ କରିବା ଗୁଡ୍, ସଫେଇ କରିବା ଗୁଡ୍, ଯାହାକି ଯୀଶୁଖ୍ରୀଷ୍ଟ ମଧ୍ୟ ସେ ଅତି ସୁନ୍ଦର ଭାବରେ ସେ ଆପଣଙ୍କର ଶିଷ୍ୟମାନଙ୍କ ମଧ୍ୟ ପାଦ ପ୍ରକ୍ଷାଳନ, ଶିଷ୍ୟମାନଙ୍କର ପାଦ ମଧ୍ୟ ସେ ପ୍ରକ୍ଷାଳନ କଲେ। କିନ୍ତୁ ସେ ପାଦ ପ୍ରକ୍ଷାଳନ କଲା ପରେ ସେ ଗୋଟିଏ କଥା କହିଥିଲେ, ଯେହେତୁ ତୁମେ ମଧ୍ୟ ଅନ୍ୟମାନଙ୍କର ପାଦ ପ୍ରକ୍ଷାଳନ କର, ଅନ୍ୟମାନଙ୍କର ପାଦ ପ୍ରକ୍ଷାଳନ କର। ତେଣୁ ଆମମାନଙ୍କର ୱର୍ସିପ୍ ର ବିଗିନିଂରେ ଆମମାନଙ୍କର ମନ୍ଦାର ଆଜ୍ଞା ସେ ଗୋଟିଏ କଥା କହୁଥିଲେ, ଲଭ୍ ୟୋର ନେବର ଆଜ୍ ୟୋରସେଲ୍ଫ। ତେଣୁ ଗତକାଲି ମଧ୍ୟ ଆମମାନଙ୍କର ପ୍ରିୟ ରେଭରେଣ୍ଡ ଲାଲୁ ତୁଷାର ପାଣି ସେ ଦୁଇଗୋଟି କମାଣ୍ଡମେଣ୍ଟ କମିଶନ ଉପରେ ସେ ଅତି ସୁନ୍ଦର ଭାବରେ କହନ୍ତି, ଦୁଇଗୋଟି କମାଣ୍ଡମେଣ୍ଟ କଥା ସେ ଅତି ସୁନ୍ଦର ଭାବରେ କହନ୍ତି, ଲଭ୍ ୟୋର ନେବର ଆଜ୍ ୟୋରସେଲ୍ଫ। ପୁଣି ମଧ୍ୟ କମାଣ୍ଡମେଣ୍ଟ କଥା କହନ୍ତି, ଯାହାକି ରିଜରେକ୍ସନ ଜିସସ୍ କ୍ରାଇଷ୍ଟ ସେ ଅତି ସୁନ୍ଦର ଭାବରେ କମାଣ୍ଡମେଣ୍ଟ କରନ୍ତି, ତୁମମାନେ ଯାଅ ସମସ୍ତ ଜାତିର ଲୋକଙ୍କ ନିକଟରେ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ଉପରେ ବାପ୍ତିସ୍ମ ଦେଇ ସେମାନଙ୍କୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର, ଡିସାଇପଲସିପ୍ କର, ଅନ୍ୟକୁ ମଧ୍ୟ ସାନିଟେସନ ପାଦ ପ୍ରକ୍ଷାଳନ କରିବା, ଲିଡରସିପ୍ ର କ୍ୱାଲିଟି। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ୱି ନିଡ୍ ଟୁ ବି ସାନିଟାଇଜ ଆୱର ଚର୍ଚ୍ଚ, ଆମର ମଣ୍ଡଳୀକୁ ଆମେ ସାନିଟାଇଜ କରିବାର ଆବଶ୍ୟକ ରହିଛି। କଣ ସାନିଟାଇଜ କରିବାର ଆବଶ୍ୟକ ରହିଛି? ସେଲ୍ଫିସନେସ୍, ଆମେ କଣ ସାନିଟାଇଜ କରିବାର ଆବଶ୍ୟକ ରହିଛି? ଡିସ୍କ୍ରିମିନେସନ, ଆମେ କଣ ସାନିଟାଇଜ କରିବାର ଆବଶ୍ୟକ ରହିଛି? ଇନଇକ୍ୱାଲିଟି, ଆମେ କଣ ସାନିଟାଇଜ କରିବାର ଅଛି? ଇଗୋଇଜମ, ଆମେ କଣ ସାନିଟାଇଜ କରିବାର ଅଛି? ପ୍ରାଇଡ୍ ଆଣ୍ଡ ଜେଲସି, ୟାକୁ ସାନିଟାଇଜ କରନ୍ତୁ ଆଜ୍ଞା, ୟାକୁ ପ୍ରକ୍ଷାଳନ କରନ୍ତୁ। ଆମେ ଇନଭିଜିବଲ ଭାଇରସ ସହିତ ଯେତେବେଳେ ଆଗୁଛୁ, ଇନଭିଜିବଲ ସିନ, ଇନଭିଜିବଲ ଇଗୋଇଜମ, ଏହା ସହିତ ମଧ୍ୟ ଆମେ ଆମେ କଣ ବା ସାନିଟାଇଜ ହେବାର ଆବଶ୍ୟକ ରହିଛି। ଏଇଟା ଦ ମିଶନ ଅଫ୍ ଦ ଚର୍ଚ୍ଚ, ହେଉଛି ମଣ୍ଡଳୀର ମିଶନ। ଆଉ ଏଇ ମିଶନକୁ ଯଦି ଆମେ ଚିନ୍ତା କରିନାହୁଁ, ତେବେ ଆଜି ମଧ୍ୟ ଆମେ ଫେଲୋର ଅବସ୍ଥାରେ ଅଛୁ, ଆଜି ଆମମାନେ ମଧ୍ୟ ଫେଲୋର ଅବସ୍ଥାରେ ଅଛୁ। ତେଣୁ ବିଶେଷ କରି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେ ଏଇ COVID-19 ସମୟରେ ପ୍ରଭୁ ଆମମାନଙ୍କର ଆଇକୁ ଚକ୍ଷୁକୁ ଉନ୍ମୁକ୍ତ କରନ୍ତୁ, ହୃଦୟକୁ ସେ ଉନ୍ମୁକ୍ତ କରନ୍ତୁ, କର୍ଣ୍ଣକୁ ଉନ୍ମୁକ୍ତ କରନ୍ତୁ, ଯେପରିକି ଆମେ ଦେଖିପାରିବା। ନୋ ଡାଉଟ୍ ବାୟୋଲୋଜିକାଲି ଆମେ ସାନିଟାଇଜ କରୁ, ୱାସିଂ ହ୍ୟାଣ୍ଡ କରୁ, ଆମେ ପୁଣି ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ କରୁ, ପୁଣି ମଧ୍ୟ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁ, କିନ୍ତୁ ତାକୁ ଇନର ୱାର୍ଡ ଚିନ୍ତା କରିବାର ଆବଶ୍ୟକ ରହିଛି, ଦ୍ୟାଟ୍ ଇଜ୍ ଦ ମିଶନ ୱାର୍ଡ। ତେଣୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ, ଯେପରିକି ଏଇ COVID-19 ସମୟରେ ଆମମାନଙ୍କର ଫ୍ୟୁଚର ମିଶନ ଅଫ୍ ଦ ଚର୍ଚ୍ଚ ଆମେ ଜାଣିବାର ଆବଶ୍ୟକ ରହିଛି। ପୁଣି ମଧ୍ୟ ଯୋଉ ଜୈଲୁମର ଯୋଉ ସୌନ୍ଦର୍ଯ୍ୟ, ଦ ବିୟୁଟି ଅଫ୍ ଦ ଚର୍ଚ୍ଚ, ଦ ବିୟୁଟି ଅଫ୍ JLC କୁ ଆମେ ଆଗକୁ ବଢେଇବା। ପୁଣି ମଧ୍ୟ ମିଶନେରୀ ମାନଙ୍କର ଯୋଉ ପ୍ରତିଶ୍ରୁତି, ମିଶନେରୀ ମାନଙ୍କର ଯୋଉ କାର୍ଯ୍ୟକଳାପ, ପ୍ରଭୁ ଏଇ ଅନ୍ଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ, ଛତିଶଗଡ଼ରେ, ପୁଣି ମଧ୍ୟ ବସ୍ତରରେ, ପୁଣି ମଧ୍ୟ ଆର୍କୁ ଭ୍ୟାଲିରେ, ପୁଣି ବିଭିନ୍ନ ସ୍ଥାନ ରଖିଛନ୍ତି, ତାର ସୁନାମକୁ ଆମେ ବଜାୟ ରଖିବା ଆଉ ସେ ମିଶନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ଏହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଭୁ ଆମ ସମସ୍ତଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ, ଆମେନ୍। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହଭାଗିତା, ସୁସ୍ଥତା ଏବଂ ପ୍ରଚୁରତା ଏତେବେଳେ ପୁଣି ନିରନ୍ତର ତୁମ୍ଭ ସମସ୍ତଙ୍କ ପ୍ରତି ବାହୁଲ୍ୟ ରୂପେ ବର୍ତ୍ତୁ, ଆମେନ୍। ସମସ୍ତଙ୍କୁ ଯୀଶୁ ଶାନ୍ତି।